ଅଜ୍ଞାନ ତିମିରାମ ଦଶ ଜ୍ଞାନଞ୍ଜନ ସଳାଟେ ଚକ୍ଷୁର ଉନ୍ମିଳିତ ତସ୍ମେ ଶ୍ରୀ ଗୁରୁମେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଯଦି ଆମେ କହିବା ଭାରତର ସବୁ କୋଣ ଅନୁକୋଣରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ପବିତ୍ର ତିଥି, ଯୋଉ ଜନ୍ମଜୟନ୍ତୀକି ଆମେ କହିବା, ମହା ଆଡମ୍ବରେ ଗୁରୁ ଦିବସ ରୂପେ ପାଳନ କରାହଉଛି। ତେଣୁ ୟାକୁ ନେଇ ଯଦି ଆମେ କହିବା, ସମସ୍ତ ଶିକ୍ଷାନୁଷ୍ଠାନ ଯଦି ଆମେ କହିବା, ମହା ଆଡମ୍ବରେ ପାଳନ କରାହଉଛି। କାମାକ୍ଷାନ ସ୍ଥିତ ଯୋଉ ସରସ୍ୱତୀ ଶିଶୁ ବିଦ୍ୟାନନ୍ଦ ରହିଛି, ଏଠାରେ ମଧ୍ୟ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ନାଟକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତ ନିଶ୍ଚିତ ଭାବରେ ଏଇ ଗୁରୁ ଦିବସକୁ ନେଇ କଣ ରହିଛି ଏଠାର ସ୍ଥିତି, ନିହାତି ଭାବରେ ଅଧିକ ଆଲୋଚନା କରି ଆମ ନିକଟରେ ଅଛନ୍ତି ଏଠାର ପ୍ରଧାନ ଆଚାର୍ଯ୍ୟ। ସେଟା କଥା ହେବା, କଣ କହିବା ଆଜ୍ଞା? ଆଜି ହେଉଛି ଏକ ପବିତ୍ର ତିଥି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏକ ମହାନ ତିଥି। ଆଜିର ତିଥିରେ ଶିଶୁମାନଙ୍କୁ ନେଇ କଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି? ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଇଏ ଏକ ଯୋଜନା ଯୋଉଟାକି ସଂସ୍କାର ଏବଂ ସଂସ୍କୃତିକୁ ନେଇ ହିଁ ବଞ୍ଚିଛି। ସେଇ ସଂସ୍କାର ଆଉ ସଂସ୍କୃତିକୁ ମନେ ପକେଇବା ହଉଛି ଆମର ପରମ ପ୍ରଥମ କର୍ତ୍ତବ୍ୟ। ଆଉ ସେଥିରେ ଆମେ ଆଜି ଗୁରୁଙ୍କର ପୂଜନ କରିଥିଲୁ। ଗୁରୁଙ୍କର ପୂଜନ କରିବା ସହିତ ଗୁରୁ କୃପା ଦ୍ୱାରା କଣ ସିଦ୍ଧି କରାଯାଇ ନପାରେ ଏ ବିଷୟରେ ପିଲାମାନଙ୍କ ଦ୍ୱାରା ଏକ ଛୋଟ ନାଟକ ପ୍ରତିଯୋଗିତା ହୋଇଥିଲା, ଗୋଟେ ନାଟକ କରିଥିଲେ ପିଲାମାନେ। ତା ସହିତ ଗୁରୁଙ୍କୁ ଆମେ ଏଠାରେ ପୂଜନ କରିଥିଲୁ, ଗୁରୁଙ୍କୁ ସମ୍ମାନିତ କରିଥିଲୁ। ଏହି ପରମ୍ପରାକୁ ଆମେ ଭୁଲି ନାହୁଁ। ନିଶ୍ଚିତ ଭାବରେ ଯଦି ଆମେ କହିବା, ଗୁରୁ ଏକ ଉଜ୍ଜନୀୟ ଶବ୍ଦ ଏବଂ ଯାହାଙ୍କର ମାର୍ଗଦର୍ଶକ ଯଦି କହିବା, ଗୋଟେ ଛାତ୍ର ଜୀବନରେ ଉଜ୍ଜଳ ହେଇଥାଏ ଏବଂ ଆଲୋକ ପ୍ରଦାନ କରିଥାଏ ସେମାନଙ୍କ ଜୀବନରେ। କିଭଳି ଦେଖୁଛନ୍ତି ଆଜିର ଯୋଉ ସମାଜର ଛାତ୍ର ନେଇ ଆପଣ? ଗୁରୁ ଅନ୍ଧକାର ରୁତ୍ତତ୍ ନିରୋଧକ ଅନ୍ଧକାର ନିରୋଧିତ୍ୱତ୍ ଗୁରୁ ଇତି ଅଭିଧୀୟତେ। ଅର୍ଥାତ୍ ଗୁରୁ ଏମିତି ଏକ ଶବ୍ଦ ଯାହାର ବ୍ୟାପକ ଅର୍ଥ ଅଛି। ଗୁ ଅର୍ଥ ହଉଛି ଅନ୍ଧକାର, ଆଉ ରୁ ହଉଛି ସେଇ ଅନ୍ଧକାରରୁ ଜ୍ଞାନର ଆଲୋକକୁ ଯିଏ ଦେଇଥାନ୍ତି ସେ ହଉଛନ୍ତି ଗୁରୁ। ଅର୍ଥାତ୍ ପିଲାମାନଙ୍କ ପାଖରେ ଯୋଉ ଅଜ୍ଞାନ ରୂପକ ଅନ୍ଧକାର ଅଛି, ସେ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରୀଭୂତ କରିବା ପାଇଁ, ଜ୍ଞାନର ଆଲୋକରେ ଆଲୋକିତ କରିବା ପାଇଁ ଗୁରୁ ହିଁ ଏକମାତ୍ର ଯିଏକି ସେ କାର୍ଯ୍ୟ ହିଁ ସମ୍ପାଦନ କରିପାରିଥାନ୍ତି। ଆଗକାଳର ଉପମନ୍ୟ କଥା ଦେଖିବା, ଆରୁଣି କଥା ଦେଖିବା, ଏମାନେ ନିଶ୍ଚିତ ଭାବରେ ଗୁରୁଙ୍କର କଥାକୁ ଅନୁସରଣ କରିବା ଦ୍ୱାରା ସେମାନେ ସିଦ୍ଧତା ଲାଭ କରିପାରିଥିଲେ। ଆଜି ସେମାନେ ଆମ ନିକଟରେ ଚିରସ୍ମରଣୀୟ ହେଇକି ରହିପାରିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନ ସେଇ ଗୁରୁ ପରମ୍ପରାର ଦିନ, ଶିଷ୍ୟମାନଙ୍କୁ ନେଇ ଗୁରୁମାନେ ଆଜି ସମସ୍ତଙ୍କ ସାମ୍ନାରେ ଆସି ପହଞ୍ଚି ପାରିଛନ୍ତି। ଗୁରୁ ଆଜି ସେମାନଙ୍କର ଯୋଉ ଲକ୍ଷ୍ୟସ୍ଥଳ ଅଛି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ଆଜି ହେଉଛି ଏକ ପବିତ୍ର ତିଥି। ଏବଂ ସବୁଠୁ ବଡ କଥା ହେଉଛି ଯେ କେବଳ ଆଧୁନିକ ଯୁଗରେ, ଆଜିର ଡିଜିଟାଲ ଯୁଗରେ କେବଳ ହଉନି, ଯଦି ଆମେ ପୌରାଣିକ କଥା କହିବା, ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି ଆମ ନିକଟ ରହିଛନ୍ତି। ଏଠାରେ କିଛି ଛାତ୍ର ଅଛନ୍ତି, କଣ କହିବା ଯୋଉ ଗୁରୁ ଦିବସ ପାଳନ କଲେ, କେମିତି କଣ ପାଳନ କଲ ଗୁରୁ? ପ୍ରଥମେ ତ ଏନ୍ସିସି ଭାଇମାନେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିଥିଲେ ଏବଂ ବିଭିନ୍ନ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଗୁରୁ ଦିବସ ଉପଲକ୍ଷେ ଅନେକ ଭାଷଣ ମଧ୍ୟ ଦେଇଛନ୍ତି, ଗୁରୁ ପୂଜନ ମଧ୍ୟ କରାଯାଇଛି ଏବଂ ଆମର ସଭାପତି ମହୋଦୟ ଆଜି ଆମକୁ ଗୁରୁମାନଙ୍କ ବିଷୟରେ ଅଧିକ କହିବା ପାଇଁ ନିଦର୍ଶନ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି ଆଉ କିଛି ଛାତ୍ର, କ'ଣ କହିବ ଗୁରୁ ଶିଷ୍ୟର ଯୋଉ ପବିତ୍ର ସମ୍ପର୍କରେ, କେମିତି ଗୁରୁଙ୍କୁ ପୂଜା ଅର୍ଚ୍ଚନା କରାଗଲା, କେମିତି କ'ଣ ଗୁରୁ ଦିବସ ପାଳନ କରାଗଲା? ଗୁରୁଙ୍କ ଭକ୍ତି ବିନା ଗୋଟିଏ ପିଲା ତା ଜୀବନରେ କିଛି ହିଁ କରିପାରିବ ନାହିଁ। ଗୁରୁ ଯଦି ଗୁରୁଙ୍କର ଭକ୍ତି ଓ ଗୁରୁଙ୍କର ଆଦର୍ଶ ଦ୍ୱାରା ହିଁ ଗୋଟିଏ ପିଲା ଉପରକୁ ବଢ଼ିଥାଏ, ତେଣୁ ଏହି ଦିବସକୁ ଭାରତରେ ସବୁଦିନ ଭଳି, ସବୁ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ପାଳନ କରାଯାଇଛି। ଆମ ଶିଶୁ ମନ୍ଦିର ଏହାକୁ ବହୁତ ନିଡ଼ମ୍ବରା ସହିତ ପାଳନ କରିଛି। ଆମ ପିଲାମାନଙ୍କ ଦ୍ୱାରା ଗୁରୁଜୀ ଗୁରୁଙ୍କୁ ପାଦକୁ ଧୋତ କରି ବା ଧୋଇ ଚନ୍ଦନ ମାରି ପାଦ ତଳେ ଅଷ୍ଟାଙ୍ଗ ପ୍ରଣିପାତ କରି ଗୁରୁଙ୍କୁ ପୂଜନ କରିଛନ୍ତି। ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି ଆଉ ଜଣେ ଛାତ୍ରୀ ଅଛନ୍ତି, କଣ କହିବ? ଯୋଉ ପ୍ରଥମ ଆଜି ଯୋଉ ଗୁରୁ ଦିବସ ଆସିଲ, ଗୁରୁଙ୍କର ପୂଜା ଅର୍ଚ୍ଚନା କଲ, ଗୁରୁ ଶିଷ୍ୟ ସମ୍ପର୍କ ଭିତରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା? ଆମେ ତ ଆସିଥିଲୁ ସମସ୍ତେ, ଆମେ ସମସ୍ତେ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରିଥିଲୁ, ଆଉ ସମସ୍ତ ନବମ ଦଶମ ଶ୍ରେଣୀର ଭଉଣୀମାନେ ସଙ୍ଗୀତ ମଧ୍ୟ ଗାନ କରିଥିଲେ। ଗୁରୁଜୀ ଆଉ ଶିଷ୍ୟ ମଧ୍ୟଙ୍କ ଭିତରେ ସମ୍ପର୍କ ବିଷୟରେ ନାଟକ ବି ହେଇଥିଲା। ତ ସମସ୍ତେ ଆସିକି ପୂଜା କରିଥିଲେ, ସମସ୍ତେ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିଥିଲେ ଆଉ ଉପହାର ମଧ୍ୟ ଦେଇଥିଲେ। ଆମେ ସମସ୍ତେ ଗୁରୁ ଶିଷ୍ୟମାନଙ୍କ ବିଷୟରେ, ଗୁରୁ ଶିଷ୍ୟଙ୍କ ସମ୍ପର୍କ ବିଷୟରେ ଭାଷଣ ମଧ୍ୟ ଦେଇଥିଲୁ, ଆଉ ବଡ଼ ଗୁରୁଜୀ ବି ଆମର କହିଥିଲେ ସମସ୍ତଙ୍କୁ, ମାନେ ଗୁରୁଜୀ ସମ୍ପର୍କ ବିଷୟରେ ସବୁ ବୁଝେଇଥିଲେ।
নিশ্চিত ভাবে যদি আমি কহিবা গুরু শিষ্য সম্পর্কর যে পরম্পরা রয়েছে এবং সবুঠ বড় কথা হচ্ছে গুরু দিবস হচ্ছে এক পবিত্রতার দিন এবং পবিত্র তিথি। নিশ্চিত ভাবে এখানে সব শিক্ষানুষ্ঠান আরম্ভ করে আমি যদি কহিবা অনেক অনুষ্ঠানে মধ্যে গুরু দিবস কু মহারম্ভে পালন করা হচ্ছে। দেখা জয়েন করছ এমবিএস টিভি।